ଏହି ପୂଜା ଦୀର୍ଘ 55 ବର୍ଷ ଧରି ଜାଗିଅଛି। ଗଜଲକ୍ଷ୍ମୀ ପୂଜା କମିଟି ଖାଲି ପୂଜା କରେନି, ପୂଜା ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୁଏ। ଏ ବର୍ଷ ଯେଉଁ ଗ୍ରୀନ ବୃକ୍ଷମାନଙ୍କୁ ରଖାଯାଇଛି, ଏଠାରେ ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି, ବୃକ୍ଷଟିଏ ଜୀବନଟିଏ, ସମସ୍ତେ ବୃକ୍ଷ ଗୋଟିଏ ଗୋଟିଏ ରୋପଣ କରନ୍ତୁ। ଆମର ଏ ପୂଜା ଉତ୍ସବ ଦୀର୍ଘ 55 ବର୍ଷ ଧରି ଚାଲୁଅଛି, ଏଇ ବର୍ଷ 55 ବର୍ଷ ହେଲା। ଆମର ପୂଜା ମଣ୍ଡପ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି, ଦୈନିକ ପ୍ରସାଦ ସେବନ କରାହେଉଛି, ମିନା ବଜାର ପଡ଼ିଛି, ବଜାର ହାଟ ପଡ଼ିଛି, ଲୋକମାନେ ଯାତାୟାତ ବହୁତ ସଂଖ୍ୟାରେ ହେଉଛନ୍ତି। ଦୀର୍ଘ 55 ବର୍ଷ ଧରି ଆଜି ପୂଜା ଆମର ଏଠି ଅନୁଷ୍ଠିତ ହୋଇଆସୁଛି, ଏବଂ ଏହି ପୂଜା ମାଧ୍ୟମରେ ଆମେ ଏ ସମାଜକୁ ସବୁବେଳେ ଚେଷ୍ଟା କରୁଛୁ କିଛି ଗୋଟେ ବାର୍ତ୍ତା ଦେବା ପାଇଁ, ଯେମିତି ଆମେ କୂଅରୁ ଉଦ୍ଧାର ହେଇଥିଲା କରିଥିଲୁ, ଏବଂ ଏ ବର୍ଷ ଆପଣମାନେ ଦେଖନ୍ତୁ ଆମର ଯେଉଁ ଆମେ ମୁଣଇ ମୂର୍ତ୍ତି ପ୍ରତିଷ୍ଠା କରୁଛୁ ମାଆଙ୍କର, ଆମେ ଶ୍ରେୟା ଚାଣ୍ଡାଳୁଣୀ ଉପାଖ୍ୟାନଟିକୁ ଏଠି ବର୍ଣ୍ଣନା କରିବାକୁ ଚେଷ୍ଟା କରୁଛୁ। ତାର କାରଣ ହେଉଛି ଜଗତନ୍ନାଥ ଜଗନ୍ନାଥ ଯେତେବେଳେ ଚାହିଁଲେ ଏ ଦେଶରୁ ଜାତି ପ୍ରଥାକୁ ଉଚ୍ଛେଦ କରିବା ପାଇଁ ସେ ଗୋଟେ ମାଧ୍ୟମ ତିଆରି କରିଥିଲେ, ଏବଂ ସେଇଠି ସେଇଥିପାଇଁ ଆମେ ଆପଣ ଦେଖିବେ ଆମର ସେପଟେ ମା ଲକ୍ଷ୍ମୀ ତ ପୂଜା ପାଉଛନ୍ତି, କିନ୍ତୁ ମାଙ୍କ ସେ ଉପରେ ମା ଶ୍ରିୟା ଚାଣ୍ଡାଳୁଣୀ ବେଶରେ ମା ଲକ୍ଷ୍ମୀ ଠିଆ ହେଇଛନ୍ତି, ଜଣେ ଦାସୀ ଠିଆ ହେଇଛନ୍ତି, ଏବଂ ସେପଟେ ଦାସୀ କବାଟ ଫିଟେଇ ଦେଖୁଛି ଯେ ଜଗନ୍ନାଥ ଏବଂ ବଳଭଦ୍ର ଆସି ତାଙ୍କ ଦାଣ୍ଡରେ ଉପସ୍ଥିତ ହେଇଛନ୍ତି, ଏବଂ ଶେଷରେ ରୋଷେଇ କରି ନପାରି ସେଇଠି ହିଁ ଅନ୍ନପ୍ରସାଦ ଭୋଜନ କରିଛନ୍ତି। ଯେତେବେଳେ ବଳରାମ ପଚାରିଛନ୍ତି ଯେ ଏ ଜଗନ୍ନାଥ ଏଇଟା ମା ଲକ୍ଷ୍ମୀଙ୍କର ହାତ ରନ୍ଧା ରୋଷେଇ ଭଳିଆ ଲାଗୁଛି, ସେ ଯାହା ହେଉ ସେ ପୁଣି ମାଆଙ୍କୁ ଫେରେଇ ନେଇଛନ୍ତି। ସେଇଦିନଠାରୁ ଆମର ଏଇ ଛୁଆଁ ଛୁଇଁ ଜାତି ପ୍ରଥା ଉଚ୍ଛେଦ ଆମ ଏ ଦେଶରେ ହେଇଛି, ଇଏ ହେଉଛି ଏମିତି ଏକ ବାର୍ତ୍ତା ଆଜି ଏ ମଞ୍ଚ ଏ ସମସ୍ତଙ୍କୁ ଦେଉଛି। ଆପଣଙ୍କୁ ଧନ୍ୟବାଦ ଆପଣମାନେ ଏଠି ଆସି ପହଞ୍ଚିଥିବାରୁ, ଏବଂ ଆମର ଏ ଜିନିଷଟି ଆମେ ଯାହା ମାନସ ପଟରେ ପ୍ରସ୍ତୁତ କରିଥିଲୁ ତାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ଆପଣଙ୍କୁ ଧନ୍ୟବାଦ।